ଶ୍ରମିକ ମାନେ କାରଖାନା ଗେଟ୍ରେ ତାଲା ପକେଇଥାନ୍ତି। ଆପଣ ନ ପହଞ୍ଚିଲେ ସେମାନେ ଗୋଟେ ନିଆଁ ଲଗେଇଦେଇ ପାରନ୍ତି। ଆପଣ ଶୀଘ୍ର ଆସନ୍ତୁ ବାବୁ। କୋଉ ମୁହଁରେ ମୁଁ ସେମାନଙ୍କ ପାଖକୁ ଯିବି? କଣ ଅଛି ମୋ ପାଖରେ? ବଡି ରାଜା କରି ଭୂମିଦାନ କରି ମୁଁ ଆଜି ପାତାଳକୁ ଚାପିବି। ଆପଣ ଇଏ କଣ କହୁଛନ୍ତି ବାବୁ? ଆଉ ଗରିବ ଗୁରୁବାକ ଘରକୁ ଆପଣ ନ ଚାହିଁବେ ତ ଆଉ ଚାହିଁବ କିଏ କହିଲେ ବାବୁ? ଆପଣ ସେମାନଙ୍କର ବାପ ମା। ବାପ ମା ହେଇ ମଧ୍ୟ ମୁଁ ସେମାନଙ୍କ ଭୋକିଲା ପେଟକୁ ମୁଠେ ଆହାର ଦେଇପାରିବି। ମୋ କାରଖାନା ଶ୍ରମିକ ମାନେ 2 ମାସ ହେବ ଦରମା ପାଇନାହାନ୍ତି। କିଏ ବୁଝିବ ସେମାନଙ୍କ କଥା? ଆଉ 2ଟା ପୁଅ ଜନ୍ମ କରିଥିଲେ ହେଲେ ସେମାନେ ବାପାର ମନ କଥା ବୁଝିପାରିବେ। ଗରୁଟା ଉପରେ ଭରସା କରି ସବୁ ସମ୍ପତ୍ତି ଭୁଲ କରିଦେଲି। କଣ ଲାଭ ମିଳିଲା ମତେ? ତୁ ଯା ଶ୍ରମିକ ମାନଙ୍କୁ କହିଦେ ସେମାନେ ନିଆଁ ଲଗେଇ ଦିଅନ୍ତୁ। ସେମାନେ ନିଆଁ ଲଗେଇ ଦିଅନ୍ତୁ। ଧ୍ୱଂସ ହେଇଯାଉ ଏ ଦେବତା ଚୌଧୁରୀର ମାନ ସମ୍ମାନ ଇଜ୍ଜତ ଆଉ ପ୍ରତ୍ୟେକ আরে বাহ! চাকর পাখে দুঃখ প্রকাশ করি তবে কোন এই বংশর টেকো বড়াই চাইছ? যেদিকে লোক সেদিকে ଭଲ ମନ୍ଦ ବୁଝିବା ହେଲେ ମୋ ସତ୍ୟ ସହିତ ଟୁକଟା ଭଲ ହୁଏ। ମୋ ଆଗରେ କି ଅଧିକ କଥାଟ କଲେ ମୁଁ ଆଦৌ ପସନ୍ଦ କରେନି। ମୋ ଲଗେଜ ତରକାରୀ କାର୍ଡର ମୁଁ ତମେ ଦିଲ୍ଲୀ ଯିବ? ଏଠି ଶ୍ରମିକ ମାନେ ହରତାଳ କରୁଛନ୍ତି, ଦରମା ପାଇନାହାନ୍ତି, ଫ୍ୟାକ୍ଟ୍ରିର ଭଲ ମନ୍ଦ କଥା ନ ବୁଝି ତମେ ଦିଲ୍ଲୀ କାହିଁକି ଯିବ? ଏ ଘରର ଭଲ ମନ୍ଦ ବୁଝିବା ପାଇଁ ମୋ ମାନେ ଯେତେବେଳେ ରହିଲି ତାହେଲେ ମୁଁ ବହୁତ ଆଇତ ବର୍ଷ ଯିବି କାହିଁକି? ମୋ ଅସହାୟତା ଉପହାସ କରୁଛ? ଆଚ୍ଛା ନିଜକୁ ଯଦି ଅସହାୟ ବୋଲି ମନେ କରୁଛ ତାହେଲେ ମୋ କାମରେ ବାଧା ଦିଅ। ଚୁପଚାପ ବସ ଦେଖ ମୁଁ କଣ କରୁଛି। କଣ ଆଉ କରିବ? ଚାକିରିଟା ବିକିଦବ। ଯୋଉମାନଙ୍କ ଉପରେ ଭରସା ଥିଲା ସେମାନେ ମୁଠା ଖାଇବାକୁ ପାଇବେ। ଆଉ ଏଇ ବୁଢାଟା କେତେ ଦେଖି ସରିଯିବ। ଯଦି ଶହେ ମାରୁଛ ତାହେଲେ ଘର ଛାଡ଼ି ଚାଲି ଯାଉନ। ମୋତେ 5 ପଇସା ରୋଜଗାର କରିବାର କ୍ଷମତା ନାହିଁ। ମୋରି ଦଣ୍ଡ କରିବାରେ ବଞ୍ଚୁଛ ସେଥିରେ ପୁଣି ଗୋପ ବନ୍ଧୁକ ପଡ଼ି ପ୍ରାଣ କାନ୍ଦୁଛି। ବାବୁଙ୍କୁ ଆପଣ ଏଥିରେ କହିପାରିଲେ? ଶୁଣ ଗୋଟେ ଚାକର ହୋଇ ତୁ ମୋ କାମରେ ବାଧା ଦଉଛୁ। ଆପଣ ମତେ ବାଧା କରୁଛନ୍ତି। ଚାକର ହେଇପାରେ ପେଟ ଚାକରଙ୍କ ପାଇଁ ଆପଣଙ୍କ ପାଖରେ ମୁଣ୍ଡ ରଖି ଯାଇପାରେ ହେଲେ ଆପଣଙ୍କ ଭଳି ଗୋଟେ ଅବିବେକୀ ନୁହେଁ। ହଁ ଅବିବେକୀ କାହାକୁ ଦେଖିଲେ ଯୋଉ ଦେବତାଙ୍କ 200କୁ ଡକାଇ ସମସ୍ତ ସମ୍ପତ୍ତି ଆପଣଙ୍କ ନାଁକୁ ବୋଲି କରିଦେଲେ ତାକୁ ଆପଣ ସାହାଯ୍ୟ ପାଇଁ କହୁଛନ୍ତି। ବାହାରି ଯିବି ହେଲେ କହିଯାଉଛି ନିଜ ଗଛରେ କେବଳ ବିଷ ହିଁ ଫଳେ।